ପାଣି ପାଇଁ ହନ୍ତସନ୍ତ ହୋଇ ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ କରିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ଗ୍ରାମର ତେଲିସାହି ବାସିନ୍ଦା। ଆମ ସହ କିଛି ମହିଳା ଅଛନ୍ତି, କ'ଣ ସବୁ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଯେଉଁଭଳିଆ ଭାବରେ ଏଇ ଯେଉଁ ଗ୍ରୀଷ୍ମ ଋତୁର ଆଗମନ ହେଉଛି, ଗ୍ରୀଷ୍ମ ଋତୁ ଆସିବାର ବାକି ଅଛି, ବର୍ତ୍ତମାନ କେଉଁଭଳିଆ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ ତାଙ୍କୁ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେଉଁଭଳିଆ ଅସୁବିଧା ସମ୍ମୁଖୀନ କରୁଛନ୍ତି କ'ଣ କହିବେ? 3-4 ବର୍ଷ ହେଲା ଆଜ୍ଞା ପାଣି ପାଇଁ ବହୁତ ଅସୁବିଧା। ପଞ୍ଚାୟତର ଯେଉଁ ଇଏ ପାଣି ଲାଇନ୍ ଦେଇଛନ୍ତି, ମାତ୍ର ସେ ଲାଇନ୍ ପାଣି ଜମା ପାଉନୁ। ମଟର 2 ଘଣ୍ଟା ମଧ୍ୟ ଲଗେଇକି ଛାଡ଼ିଲେ ମଧ୍ୟ ପାଣି ଆସିବାଟା ଅସୁବିଧା। 5 ଦିନକୁ ଥରେ 10 ଦିନକୁ ଥରେ ପାଣି ଆସିବ। ସେମିତିରେ ବି ଆମକୁ ବହୁତ ତଳ ବୋରିଂ, ଏଇ ବୋରିଂର ତ କାଦ ପାଣି, ତଳ ବୋରିଂ ଯାଇକି ଆଣିବା ପାଇଁ ଆମେମାନେ ଅସୁବିଧା ହେଉଛୁ। ସେଇପାଇଁ ପାଣି ପାଇଁ ଆପଣମାନଙ୍କୁ ଦୟା ମାଗୁଛୁ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ମହିଳା ଜଣେ ଯାହା କହିଛନ୍ତି ଯେ ପାଣି ପାଇଁ ଯେଉଁ ହନ୍ତସନ୍ତ ହେଉଛନ୍ତି, ଦୀର୍ଘ ଦିନ ହେବ ସେମାନେ ଗୋଟେ ଦାବି ମଧ୍ୟ କରି ଆସିଥିଲେ, ବିଭିନ୍ନ ମାନେ ସେମାନେ ପ୍ରଶାସନକୁ ମଧ୍ୟ ଜଣାଇଥିଲେ, କିଛି ଲୋକ ପ୍ରତିନିଧିକୁ ମଧ୍ୟ ଜଣାଇଥିଲେ, କିନ୍ତୁ କିଛି ସଫଳ ମିଳିନାହିଁ ତାଙ୍କୁ। ଆମ ସହ ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କରିବେ ମ୍ୟାଡ଼ାମ୍, କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର, ଆପଣଙ୍କର ଯେଉଁ ଏଇ ଯେଉଁ ତେଲି ସାହି ବାସିନ୍ଦା କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣମାନେ ମହିଳାମାନେ କେଉଁଭଳିଆ ଭାବରେ ଏଇଠି ପାଣି ନେଇକି ହନ୍ତସନ୍ତ ହେଉଛନ୍ତି ବିଷୟରେ ଆପଣ କ'ଣ କହିବେ? 3 ବର୍ଷ ହେଲା ସାର୍ ପାଣି ପାଇଁ ବେଶୀ ଅସୁବିଧା ହେଉଛୁ ଆମେ, ଆଉ ଏମିତି ପଞ୍ଚାୟତରେ ବି ଜଣାଇଥିଲୁ, MLA ସାର୍ଙ୍କ ପାଖକୁ ବି ଯାଇଥିଲୁ, ପାଣି ଦରକାର ଆମର, ପାଣି ବେଶୀ ଅସୁବିଧା ହେଉଛି, ପିଲାଟିକୁ ଧରି କେଉଁଠି ଯିବୁ ପାଣି ପାଇଁ ବୋଲି। ଏ ବୋରିଂରେ ଆସିଲେ କାଦ ପାଣି ଆସୁଛି, ସେ ତଳରୁ ଯାଇକି ଆଣିଲା ବେଳକୁ ହାତ ଗୋଡ଼ ବଥା ହେଇଯାଉଛି, ଆଣିବି ପାରୁନୁ ପାଣିଟା, ବେଶୀ ଅସୁବିଧା ହେଉଛି। ଯାଇକି ଜଣାଇଥିଲୁ ବି, ଏମିତି ପ୍ରତ୍ୟେକ ଥର ବି ଯାଉଛୁ ଆମେ, ଯାଇକି କହିକି ଆସୁଛୁ ସିନା ହଁ ହଁ ବୋଲୁଛନ୍ତି, ହେଲେ ବି ଆମର ତେଲି ସାହି ପାଇଁ ବୋଲିକି ବୋରିଂଟା ଆସିଥିଲା, ଏଟାକୁ ବି ଜୋର ଜବରଦସ୍ତି ବୋରିଂଟା ସେପଟ ସାହି ପାଇଁ ବୋଲିକି ନେଇଛନ୍ତି। ଆମର ବି ଦୟା କରିକି ଆମର ପାଣି ପାଇଁ ଟିକେ ଅସୁବିଧା ହେଉଛି, ଆପଣମାନେ ସୁବିଧା କରିବେ। ନିହାତି ଭାବରେ ସରକାରଙ୍କ ପାଖରେ ସେ ଯାହା ଅନୁରୋଧ ମଧ୍ୟ କରିଛନ୍ତି ଯେ ସେମାନଙ୍କର ଯେଉଁ ପାନୀୟ ଜଳ ସମସ୍ୟାକୁ ନେଇକି ସେ ଯାହା ଅନୁରୋଧ ମଧ୍ୟ କରିଛନ୍ତି, ଶୀଘ୍ର ତାଙ୍କର ଏ ଯେଉଁ ଅନୁରୋଧ ରକ୍ଷା କରିବାକୁ ସରକାରଙ୍କ ପାଖରେ ଗୋଟେ ଗୁହାରି ମଧ୍ୟ କରିଛନ୍ତି। ଆଉ ଜଣେ ମହିଳା ଜଣଙ୍କ ଅଛନ୍ତି, ସିଧାସଳଖ ତାଙ୍କ ସହିତ ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍ କ'ଣ କହିବେ, ଏଇ ଯେଉଁ ପାଇପ୍ ଲାଇନ୍ ସଂଯୋଗ କରାଯାଇଛି ଆପଣମାନଙ୍କ ପ୍ରତ୍ୟେକ ଘରେ ଯେଉଁ ଦିଆଯାଇଛି, ପାଇପ୍ ଲାଇନ୍ର ବ୍ୟବସ୍ଥା କ'ଣ ରହିଛି, ଏବଂ ଏଇ ଯେଉଁ ଗୋଟିଏ ଟ୍ୟୁବୱେଲ୍ ଅଛି ଆପଣଙ୍କ ଅଞ୍ଚଳରେ କେଉଁଭଳିଆ ପାଣି ବାହାରୁଛି? ଏ ଯେଉଁ ଲାଇନ୍ ପ୍ରତ୍ୟେକ ଦିନ ପାଣି ଛାଡ଼ୁଛନ୍ତି, ତଳ ସାହି ଉପର ସାହି ଯାହା ପାଉଛୁ, ମଝି ସାହି ଯାହା ଆମର ଏତିକି ଜଣ ଯାହା ଯେତିକି ଅସୁବିଧା ପାଣି ପାଇଁ, ଟୋଟାଲି ପାଣି ଆସୁନାହିଁ ସାର୍। ଆଉ ଏଇ ବୋରିଂଟା ନେଇକି ଖାଲି ଗୋଳିଆ ପାଣି ଆସୁଛି, ପିଇବା ପାଇଁ ନେଇପାରୁନୁ, ନେଲେ ବି ପୁରା ହାଣ୍ଡି କଳା ମାନେ ରଙ୍ଗ ହୋଇଯାଇଥାଉଛି, କେବେ କେମିତି ସଫା ବାହାରୁଛି ନେଲେ ପୁରା ରଙ୍ଗ ହୋଇଯାଇଥାଉଛି ପାଣି, ପାଣି ପିଇବା ପାଇଁ ବି ଭଲ ଲାଗୁନାହିଁ ପିଇବା ପାଇଁ। ପୁଣି ବିବାହ ପର୍ବପର୍ବାଣୀରେ ଯାହା ବି ଅଛ ଅସୁବିଧା ପାଣି ଛାଡ଼ ବୋଲିକି କେତେ ଥର କହିଲେ ଯାଇ ଛାଡ଼ିବେ, ଅଳ୍ପ ଛାଡ଼ିବେ ପାଣି ଆମେ ପାଉନୁ, ପାଇବା ଲୋକ ପାଣି ପାଉଛନ୍ତି, ଆମର ଏତିକି ମଝି ମାଆ ମନ ଯେତିକି ଅଛୁ ସେଠି ଜମାରୁ ଟିକେ ବି ପାଣି ପାଉନୁ, ତଳ ସାହି ପାଣି ଛାଡ଼ୁଛି। ହଁ କାହିଁକି କେତେ ପଇସା ଦେଲେ ଆଗ ପର୍ବପର୍ବାଣୀକୁ କିସ ଦେଲେ ଆଗ ପାଣି ଛାଡ଼ୁଛନ୍ତି ଆଜ୍ଞା, ନହେଲେ ପାଣି ଛାଡ଼ୁନାହାନ୍ତି। ଏବେ ଗୋଟେ ଭଉଣୀର ବାହାଘର ଅଛି, ପାଣି ନାହିଁ, ପାଣି ଅସୁବିଧା, 14 ତାରିଖରେ ଭଉଣୀର ବାହାଘର, ଆଜି ଭଲ ଅଛି ମନ୍ଦ ଅଛି କିଛି ନାହିଁ ସାର୍, ପାଣି ପାଇଁ ବହୁତ ହଇରାଣ ହେଉଛୁ ସାର୍, ଛୋଟ ଛୋଟ ଛୁଆମଣି ବି ଅଛନ୍ତି ଆମର, କେମିତି କରିବୁ, ପାଣି ପିଲାକୁ ଧରିକିନା ଯାଇପାରୁନୁ, ଇଆଡ଼େ ଗାଡ଼ି ମଟର କେତେ କ'ଣ ଅସୁବିଧା ସାର୍, ସବୁଆଡ଼ୁ ରିକ୍ସ ଆମକୁ, ଯେମିତି ହେଲେ ଦୟା କରିକିନା ପାଣି ଗୋଟେ ବୋରିଂ କି କିଣା ହେଲେ ସାହାଯ୍ୟ କରନ୍ତୁ ଆମକୁ, ସରକାର ପାଖରେ ଏତିକି ପ୍ରାର୍ଥନା, ଆମକୁ ପାଣି ଆମକୁ ନିହାତି ଟିକେ ଯୋଗାଇ ଦିଅନ୍ତୁ, ପୁଣି ଖରାଦିନ ଆଇଲାଣି, ପାଣି ପିଇବାକୁ, ଗାଧେଇବାକୁ, କାଚ ସଫା କରିବାକୁ, ବନ୍ଧ ନାହିଁ କୂଅ ନାହିଁ କିଛି ନାହିଁ, ବନ୍ଧ ନାହିଁ କୂଅ ନାହିଁ କିଛି ନାହିଁ, ଆଉ କ'ଣ କରିବୁ ସାର୍, ସେଥିପାଇଁ ଆପଣଙ୍କୁ ଫୋନ୍ କରିକିନା ଜଣେଇକିନା ଜଣେଇଲୁ ଆମକୁ ପାଣି ପାଇଁ ଦରକାର। ନିହାତି ଭାବରେ ଯେଉଁ ମହିଳା ଜଣକ ଯାହାକି ପ୍ରଶାସନ ପାଖରେ ଗୋଟେ ଗୁହାରି ମଧ୍ୟ କରିଛନ୍ତି ଯେ କେଉଁଭଳିଆ ଭାବରେ ଏଇ ଯେଉଁ ତେଲି ସାହି ଯେଉଁ ପଡ଼ାଲଗୁଡ଼ାର ତେଲି ସାହି ରହିଛି, କ'ଣ କ'ଣ ଯେଉଁ ପାନୀୟ ଜଳକୁ ନେଇକି ବିଭିନ୍ନ ସମସ୍ୟା ଯେଉଁ ଦେଖାଦେଇଛି, ମୁଁ ଆମ ସହଯୋଗୀ କ୍ୟାମେରାମ୍ୟାନ୍କୁ କହିବି ଯେ ସିଧାସଳଖ ଯେଉଁ ଦୃଶ୍ୟ ଦେଖେଇବେ କେଉଁଭଳିଆ ଭାବରେ ଏଠି ପାନୀୟ ଜଳ ବାହାରୁଛି। ଏଇ ଯେଉଁ ଗୋଟିଏ ହିଁ ଟ୍ୟୁବୱେଲ୍ ଅଛି ଅଞ୍ଚଳରେ, ଗୋଟିଏ ଟ୍ୟୁବୱେଲ୍ର ପାଣି କେଉଁଭଳିଆ ଭାବରେ ଦୂଷିତ ବାହାରୁଛି, ସିଧାସଳଖ ମୁଁ ଆମ ସହଯୋଗୀ କ୍ୟାମେରାମ୍ୟାନ୍କୁ କହିବି, ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖେଇବେ, ପାଣି କେଉଁଭଳିଆ ଭାବରେ ଦୂଷିତ ପାଣି ବାହାରୁଛି, ତଥାପି ମଧ୍ୟ ବିଭିନ୍ନ ହନ୍ତସନ୍ତ ହୋଇକି ମଧ୍ୟ ଏ ଅଞ୍ଚଳର କିଛି ମହିଳା ବାଧ୍ୟ ହୋଇକି ପାଣି ବ୍ୟବହାର କରୁଛନ୍ତି, ପ୍ରଶାସନ ପାଖରେ ବିଭିନ୍ନ ଗୁହାରି କରୁଛନ୍ତି, ଲୋକ ପ୍ରତିନିଧିଙ୍କ ପାଖରେ ବିଭିନ୍ନ ଗୁହାରି କରୁଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ପାନୀୟ ଜଳର ଯେଉଁ ସମସ୍ୟା ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।